आज देखिया नीला कंदर धीरे एटा भी गरम पानी चल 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 एठी गोटे सब पटे अच्छी
ଜାଣିଲା ପରେ ଲୋକ ଅଟୋମେଟିକ୍ କରିବେ। ଆଚ୍ଛା डर कड़े जी किए गछ डर देखिए साप हाँ तो कह किए गछ जो साप मान तो से ओहो पानी गुड़ी अन्न सब रोच बहुत अच्छी पानी वो घर जगह चलो पिंक कलर बोतल टाणे गोटे बोतल ले जा नहीं बड़ा बोतल टाणे अरे पिंक कलर बोतल टाणु तरली वो गरम पानी नौची दे मत वो पारुनी मत मुद्रा फीड
ହାତ ଦିଏ ଆଜି ଆଉ ବାପା ହାତ ସମ୍ଭାଳିବ ଏ ଗୋଟେ ଥର କିନ୍ତୁ ଗାଧେଇକି ଯାଇଥିଲେ ହଉ ଆମେ ଏଠି ଯାଇଛୁ ତାତି ଯିବା ତ ରଖ ନୀଳ 15 କହିଲେ ଆଜ୍ଞା ନାଇଁ ନୀଳ 15 ଲେଖା ହେଲା ଯେ ସକାଳୁ ସକାଳୁ କରି 6ଟାରେ ଆସିଲେ ପାଣି ଦେଇଦେବେ ପାଣି ଜଲ୍ଦି ଭଲ ହେଇଯିବ ତିନିଥର ଆଗ ତ ଗ୍ୟାରେଣ୍ଟି ଏଇଟା ଇଏ ଭାତ ସାଙ୍ଗେ ହଁ ଶନିବାର ମଙ୍ଗଳବାର ଆସିବେ ନହେଲେ ଓ ରେଡ଼ି ଖାଇଲେ ଏଇ ଛୁଆ ମାନଙ୍କୁ ଆଇଲେ ଦେହ ଗାଧେଇ ପଡ଼ିବ ଦେହ ଭଲ ରହିବ ଟିକେ ଆଉ ତାଙ୍କୁ ନ ଆସିଲେ ସେ ଆଉ ଗୋଟେ ବୋତଲ ହେରା କିଛି ନାହିଁ ବର୍ଷିକେ ଯାଇନି ଯେ ଗାଧେଇଲେ ଚଳିବ ତ କିଛି ଅସୁବିଧା ନାହିଁ କିଏ ମରନ୍ତି ଏଠି ମାଆଙ୍କ ପାଖରେ ଆମେ କରୁଛେ ମାଆଙ୍କର ସେବା ସେ ପୁଅ କରିବନି ଆଉ କିଏ ମା କରିବନି ଆଉ କିଏ କରିବ ଆଚ୍ଛା ମୁଁ ନେଇଯିବି ତାକୁ ଯିବ ହାତ ପାଣି ସେ ଖାଲି ତ ବାପା ଧରିପାରିବେନି ସବୁ ପ୍ରକାର ରିଜିନ୍ ଅଛି ଏଇଟା ଆକ୍ଚୁଆଲି ଠିକ୍ କାହିଁକିନା ବାହାର ନୁହଁ ଆମର ଯେଉଁ ଗୋଟେ ମେଡ଼ିସିନ୍ ଆୟୋଡେକ୍ସର ବାସିବା କିନ୍ତୁ ବାସିବାଟା ପାଇନା ଆଜ୍ଞା ମୁଁ 12 ବର୍ଷ ଯାଇଥିଲି ଗୋଟେ ବାହାର କଲି ଆପଣ ଆଉ ମୁଁ ଗାଧେଇଲେ ମତେ